ମା ପ୍ରଗଳାଙ୍କ ପୀଠ କଟକ ଜିଲ୍ଲାର ନରସିଂହପୁର ବ୍ଲକର ଜୟପୁର ଗ୍ରାମରେ ଅବସ୍ଥିତ। ମାଙ୍କ ଦୟାରୁ ଏହି ପର୍ଯ୍ୟଟନ ସ୍ଥଳୀଟି ଦିନକୁ ଦିନ ଉନ୍ନତି ଅଭିମୁଖେ ଗତି କରୁଛି। ଐତିହାସିକ କିମ୍ବଦନ୍ତୀ ଅନୁସାରେ ମା ଥିଲେ ନରସିଂହପୁର ରାଜାଙ୍କର ରାଜକୁମାରୀ। ରାଜକୁମାରୀ ଯୁଦ୍ଧରେ ଜୟ କରି ବିଜୟର ଶ୍ରେୟ ପିତାଶ୍ରୀଙ୍କୁ ଦେବା ପାଇଁ ନିଜ ଖଣ୍ଡାରେ ନିଜ ଗଳାକୁ କାଟି ଆତ୍ମହତ୍ୟା କରିଥିଲେ। ରାଜକୁମାରୀଙ୍କର ତ୍ୟାଗକୁ ମନେ ପକାଇ କିଛି ଦିନ ପରେ ରାଜା ଆଉ ରାଣୀଙ୍କର ମଧ୍ୟ ଅନ୍ତ ଘଟିଲା। ସେଠାକାର ଲୋକକଥା ଅନୁସାରେ ରାଜକୁମାରୀ ଯୋଉ ଖଣ୍ଡାରେ ତାଙ୍କର ଗଳା ଛେଦନ କରିଥିଲେ, ସେହି ଖଣ୍ଡାରେ ତାଙ୍କର ଜୀବନ ବା ଆତ୍ମା ରହିଥିଲା। କିଛି ବର୍ଷ ପରେ ନରସିଂହପୁର ରାଜାଙ୍କୁ ମାଙ୍କର ସ୍ୱପ୍ନ ଆସିଲା। ମା ଚାହୁଁଥିଲେ ତାଙ୍କ ଆତ୍ମା ଥିବା ଖଣ୍ଡାକୁ ନେଇ ଗୋଟିଏ ଜାଗାରେ ପ୍ରତିଷ୍ଠା କରାଯାଉ ଆଉ ସେ ସେଠାରେ ପୂଜା ପାଇବେ। ନରସିଂହପୁର ରାଜା ଚାହୁଁଥିଲେ ମାଙ୍କୁ ରାଜବାଟିକୁ ଆଣିବା ପାଇଁ। ତ ସେତେବେଳେ ମା କହିଥିଲେ, ତୁ ନେ ମତେ ଠିକ ଅଛି, କିନ୍ତୁ ପ୍ରତି ପାଦରେ ମତେ ଗୋଟେ ଗୋଟେ ବଳି ଦେଇକି ନବୁ। ଯେଉଁଠାରେ ବଳି ସରିଯିବ, ସେଇଠାରେ ମୁଁ ରହିଯିବି। ଠିକ୍ ସେହିପରି ହେଇଥିଲା। ଏବେ ଯେଉଁଠାରେ ମାଙ୍କର ପୀଠ ରହିଛି, ସେଇଠାରୁ 5 କିଲୋମିଟର ଦୂରରେ ମାଳିସାହି ପୋଖରୀ ପାଖରେ ବଳି ସରିଗଲା। କିମ୍ବଦନ୍ତୀ ଅନୁସାରେ ମା ରାଜାଙ୍କୁ ନିର୍ଦ୍ଦେଶ ଦେଇଥିଲେ କି ଏଇଠି ମୁଁ ଗୋଟେ ଢାଳ ଫୋପାଡୁଛି, ସେଇଟା ଯୋଉଠି ଯାଇକି ପଡ଼ିବ, ସେଇଠାରେ ମୋର ମନ୍ଦିର ପ୍ରତିଷ୍ଠା କରିବୁ। କିନ୍ତୁ ରାଜବାଟୀ ହେଉଛି ମୋର ବାପଘର। ପ୍ରତିବର୍ଷ ଆଶ୍ୱିନ ମାସର ଦ୍ୱିତୀୟା ଓଷାରେ ମତେ ନେଇ ରାଜବାଟୀକୁ ଯିବୁ। ସେଠାରେ ମା 16 ଦିନ ପୂଜା ପାଆନ୍ତି। ଆଜି ଆମେ ସିନା ମାଙ୍କ ପୀଠରେ ଅଛୁ, କିନ୍ତୁ ଦୁର୍ଭାଗ୍ୟବଶତଃ ମା ଅଛନ୍ତି ରାଜବାଟୀରେ। ମାଙ୍କ ଦର୍ଶନ ମିଳିଲା ନାହିଁ। ଏଠାରେ ମାଙ୍କର କୌଣସି ପ୍ରତିମୂର୍ତ୍ତି ନାହିଁ। ସେହି ଖଣ୍ଡା ଏବେ ଦୁଇଟି ଅଂଶରେ ପୂଜା ପାଉଛନ୍ତି ମାଙ୍କ ପୀଠରେ। ମାଙ୍କର ନିର୍ଦ୍ଦେଶ ଅନୁସାରେ କୌଣସି ବ୍ରାହ୍ମଣ କିମ୍ବା ମାଳି ନୁହଁ, ଶୂଦ୍ର ଏବଂ କ୍ଷତ୍ରିୟମାନେ ମାଙ୍କୁ ପୂଜା କରନ୍ତି। ମା ହେଉଛନ୍ତି ନରସିଂହପୁରର ପ୍ରତ୍ୟକ୍ଷ ଦେବୀ। ସେ ନିଜେ ନିଜ ସ୍ୱ ଇଚ୍ଛାରେ ଭ୍ରମଣ କରନ୍ତି। ପୂଜାରୀଙ୍କ କହିବା ଅନୁସାରେ ବେଳେବେଳେ ମା ତାଙ୍କ ଆସ୍ଥାନରୁ ଅନ୍ତର୍ଧ୍ୟାନ ହୋଇଯାଆନ୍ତି। ଏଠାରେ ମାଙ୍କ ପୀଠ ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ଖୁବ୍ ଲୋଭନୀୟ। କେବେ ଆସନ୍ତୁ, ମାଙ୍କୁ ଦର୍ଶନ କରି ତାଙ୍କର ଆଶୀର୍ବାଦ ନେଇ ଏହି ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ କରନ୍ତୁ।